हेलो एवरीवन, वेलकम बैक टू माय चैनल पुनम गुडीज। तो आज होची दुर्गा पूजार लास्ट दिन दशहरा अच्छे। तो दशहरा रे आज तो आम बाहर जाइना ठाकुर को दर्शन करिया अलाउ ना, बंद अच्छे भुवनेश्वर रे। तो से आम भाविल बुले तो पारूनी, तो आम नर्सरी जाऊ। नर्सरी रू कि गच आणार अच्छे, तो मुझे वीडियो सेयार करी कौ कौ गच्छ आम आणुचु। तो देखु एवं आम ये नर्सरी में पहुँची गलु। तो नर्सरी में जाकि कौ कौ गच्छ अच्छी आउ कौ कौ गच्छ आम किणिलु सेटा मुझे सेयार करुच्ची। तो वीडियोटी निहाती लास्ट तक देखु, जदि भल लगे लाइक करिवे, कमेंट करिवे, आउ मो चैनल को प्लीज सब्सक्राइब करने बे। Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the wastelands, through the highways, till my shadow turns to sun rays. And on we'll go through the wastelands, through the highways. And on we'll go.
ଲାଷ୍ଟରେ ଆସିକି ଆମେ ପହଞ୍ଚି ଯାଇଛୁ ଏଇ ନର୍ସରୀରେ ଯେଉଁଥିରେ କି ବହୁତ ସାରା ସେରାମିକ୍ର ସୁନ୍ଦର ସୁନ୍ଦର ପଟ୍ ଅଛି। ତ ଏଇଟାକୁ ମିଶାଇକି ଆମେ ଚାରିଟା ନର୍ସରୀ ଗାର୍ଡ଼େନ୍ ବୁଲି ସାରିଲୁଣି। ଫାର୍ଷ୍ଟ ଯେଉଁ ନର୍ସରୀକୁ ଯାଇଥିଲୁ ସେଠି ପ୍ଲାଣ୍ଟର ପ୍ରାଇସ୍ ବହୁତ ହିଁ ହାଇ ଥିଲା, ତ ଆମେ ସେଠୁ କିଛି ବି ନେଲୁନି। ସେକେଣ୍ଡରେ ଯେଉଁ ନର୍ସରୀକୁ ଯାଇଛୁ ଆମେ, ସେଇଟା ହେଉଛି ଯେଉଁଟାକି ଡିଏନ୍ ରିଗାଲିଆ ମଲ୍ ଜଷ୍ଟ ଅପୋଜିଟ୍ ସାଇଡ଼୍ରେ। ସେଇଠି ପ୍ଲାଣ୍ଟର କଲେକ୍ସନ୍ ବହୁତ ହି ଭଲ ଥିଲା, ବହୁତ ଭେରାଇଟିର ପ୍ଲାଣ୍ଟ ଥିଲା, ଆଉ ପ୍ରାଇସ୍ ବି ବହୁତ ହି ରିଜନେବୁଲ୍ ପ୍ରାଇସ୍ର ଥିଲା ପ୍ଲାଣ୍ଟ। ତ ସେଥିପାଇଁ ଆମେ ମୋଷ୍ଟଲି ପ୍ଲାଣ୍ଟ ତକ ଆମେ ସେଇଠୁ ହିଁ ନେଇଛୁ। ତ ବହୁତ ଭଲ ଅଛି ସେଠି ପ୍ଲାଣ୍ଟ, ଯିଏ ବି ଚାହୁଁଛନ୍ତି ପ୍ଲାଣ୍ଟ କିଣିବାକୁ ତ ସେଇ ନର୍ସରୀକୁ ଗାର୍ଡ଼େନକୁ ଯାଆନ୍ତୁ, ଭଲ ପ୍ଲାଣ୍ଟ ମିଳିଯିବ। ଆଉ ଦେଖନ୍ତୁ ଆମେ ଘରେ ପହଞ୍ଚିକି ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଏଇସବୁ ପ୍ଲାଣ୍ଟ ଆମେ କିଣିଛୁ। ଏଠି ହେଉଛି ପିସ୍ ଲିଲିର ଚାରିଟା ପ୍ଲାଣ୍ଟ ଆମେ ଆଣିଛୁ ହ୍ୱାଇଟ୍ କଲର୍ର, ଆଉ କିଛି ଭିନକା ପ୍ଲାଣ୍ଟ ଆଣିଛୁ ଭେରାଇଟି କଲର୍ର, ଆଉ ମନ୍ଦାର ଫୁଲ ଗଛ ଯେଉଁଟାକି ଛୋଟ ଗଛରେ ବହୁତ ସାରା ଫୁଲ ହେବ ସେଇଭଳିଆ ଆଣିଛୁ। କିଛି ସିଜନାଲ୍ ଗେଣ୍ଡୁ ଆଣିଛୁ, ଆଉ କିଛି କ୍ରୋଟନ୍ ପ୍ଲାଣ୍ଟ ଅଛି, ଆଉ କିଛି ହ୍ୟାଙ୍ଗିଙ୍ଗ ପ୍ଲାଣ୍ଟ। ତ ଦଶହରାଟା ଏଥରର ଏମିତିଆ କିଛି କଟିଗଲା ପ୍ଲାଣ୍ଟମାନଙ୍କ ସହିତ, ତ ବହୁତ ହି ଭଲ ଲାଗିଲା, ବହୁତ ହି ଏନ୍ଜୟ କଲୁ। ତ ଆପଣଙ୍କର କେମିତି କଟିଲା ଦଶହରା ପ୍ଲିଜ୍ କମେଣ୍ଟ କରିବେ। ତ ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ।